ଚାଷୀଙ୍କୁ ଚେକ୍ଡ୍ୟାମ୍ ଚିନ୍ତା, କେନାଲ ପାଣିରେ ଉବୁଟୁପୁ ଚାଷ ଜମି, ଅଭିଯୋଗ ପରେ ବି ବିଭାଗ ଯୋଗ ମୁକୁଳ ପଡ଼ିଛି ଚେକ୍ଡ୍ୟାମ୍ ଗେଟ୍, ଅସମୟରେ କେନାଲ ଦେଇ ବୋହି ଚାଲୁଛି ଅନବରତ ପାଣି। ଆଖପାଖ 15 ଖଣ୍ଡ ଗାଁର ଶହ ଶହ ଏକର ଚାଷ ଜମିରେ ଆଣ୍ଠୁଏ ଲେଖାଏଁ ପାଣି, ଫଳରେ ରବି ଫସଲ ଋତୁରେ ଚାଷ କାମ କିଭଳି କରିବେ ସେଇ ଚିନ୍ତା ଘାରିଛି ଚାଷୀଙ୍କୁ। ବାରମ୍ବାର ବିଭାଗକୁ ଅଭିଯୋଗ କରୁଛନ୍ତି ଚାଷୀ, ହେଲେ ଦୀର୍ଘ ଦିନ ବିତିଗଲାଣି, ନା ଡ୍ୟାମ୍ ଗେଟ୍ ମରାମତି ହେଉଛି ନା ସଠିକ୍ ଭାବେ ରକ୍ଷଣାବେକ୍ଷଣ। ଯେ ଧାନ କଟା ହେଲା, ଧାନ କଟା ତାପରେ ଆମେ ରବି ଫସଲ କରିଥାନ୍ତୁ, ରବି ଫସଲ କରିଦେଲା ପରେ ମୁଗ ବିରି ଯାହା କରିଥାନ୍ତୁ, ଆଉ ସେ ପାଣି ସବୁ ସେଇଟା ଛାଡ଼ିଦେଲା, ପାଣି ସବୁ ବିଲରେ ଆଣ୍ଠେ ଲେଖାଏଁ ସବୁ ପାଣି, ଯାହା ମୁଗ ପଡ଼ିଥିଲା ତା ସବୁ ପଚି ପଚିକି ନଷ୍ଟ ହୋଇଗଲା, ଆଉ ଏଇନା ସବୁ ବିଲ ଗୁଡ଼ାର ପାଣି ଶୁଖିନି, ସବୁ କାଦୁଅ ମାଦୁଅ ହେଇକି ଆଉ ମୁଗ ସବୁ ମରିଗଲା, ଆଉ ଫସଲ ହୋଇପାରିଲାନି। ଆଉ କ'ଣ ଚାହୁଁଛନ୍ତି? ଆଉ ପାଣି ସେମାନେ ଆଟଲିଷ୍ଟ ଯେଉଁ ସମୟରେ ଦେବା କଥା ସେଇ ସମୟରେ ତ ଦେବେନି, ଅଯଥା ସମୟରେ ପାଣି ଦେଇକରି ଖାଲି ବରବାଦ କରାଇବା କଥା। ଆଉ କେନାଲ ବି ପୁରା ଭାଙ୍ଗିଗଲାଣି, ଏହା ଅଦିନରେ ପାଣି ଛାଡ଼ି ଦେଇକି ଯେଉଁ ମୁଗ ବିରି ଆମେ ବୁଣିଥିଲୁ ସେସବୁ ପଚିକି ନଷ୍ଟ ହୋଇଗଲାଣି, ଆଉ ସେ ଯେଉଁ ଟାଇମ୍ରେ ଆମେ ପାଣି ଖୋଜିଲୁ ସେଇ ଟାଇମ୍ରେ ପାଣି ନାହିଁ, ଏଇନା କ'ଣ କରିବୁ ଆମେ ହଇରାଣ ହେଉଛୁ, କ'ଣ ଚାହିଁବୁ ଆମେ ଆଉ ଠିକ୍ ଟାଇମ୍ରେ ପାଣି ଦେଲେ ଟିକେ ହୁଅନ୍ତା। ଚାଷୀଙ୍କ ସୁବିଧା ଲାଗି ସେଣ୍ଢେଇ ନଦୀ ଜଳକୁ ବନ୍ଧ ବାନ୍ଧି ଘସିପୁରା ବ୍ଲକ ସାମୁକା ନେଣ୍ଡିଠାରେ ଡ୍ୟାମ୍ ନିର୍ମାଣ କରାଯାଇଛି, ଯାହାଦ୍ୱାରା ସାମୁକା ନେଣ୍ଡି, ପଦନପୁର, ଭଣ୍ଡାରୀ ଡିହା, କଣ୍ଟାରୋହି, ତରିମୂଳ, ଧାଉଡ଼ି ଡିହା ଭଳି ଅନେକ ଗାଁର ହଜାର ହଜାର ଏକର ଚାଷ ଜମିକୁ ଜଳ ପହଞ୍ଚୁଛି। ହେଲେ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ କେନାଲ ଦେଇ ପାଣି ଜମିକୁ ମାଡ଼ୁଥିବା ଯୋଗୁଁ ରବି ଫସଲ ସମ୍ଭବ ହେଉନାହିଁ। ଅନ୍ୟପଟେ ପ୍ରତ୍ୟେକ ବର୍ଷ ଡ୍ୟାମ୍ ମରାମତି ନାଁରେ ଆନନ୍ଦପୁର କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରାଯାଉଛି, ହେଲେ ଟଙ୍କାର ଉଚିତ ବିନିଯୋଗ ହେଉନଥିବାରୁ ଏଭଳି ସମସ୍ୟା ଉପୁଜୁଥିବା ଅଭିଯୋଗ କରିଛନ୍ତି ଚାଷୀ। ଏନେଇ ନିର୍ବାହୀ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କେନାଲ ପ୍ରୋବ୍ଲେମ ହେଉଛି କ'ଣ, ଯେଉଁ ଡ୍ୟାମ୍ଟା ଆମର ଅଛି ଏ ବହୁତ ଦିନରେ ହେଇଗଲାଣି, କିନ୍ତୁ ଆଗରୁ ଯଦି ଆସ୍ତେ ଆସ୍ତେ ଆଗରୁ ବହୁତ ଖରାପ ଥିଲା, କିନ୍ତୁ ତଥାପି ମଝିରେ ଯେଉଁ କବାଟଟା ଫାଷ୍ଟ ନୂଆ ନୂଆକୁ ଉଠପଟ ଠିକ୍ ହେଉଥିଲା, କିନ୍ତୁ ଏଇ 5 ବର୍ଷ ହେଲା, ସେ 3 ବର୍ଷ 4 ବର୍ଷ ହେଇଯିବ, ସେ କବାଟଟା କ'ଣ ହେଉଛି ଆଉ ଉଠୁନି କି ପଡ଼ୁନି, ବୁଝି ପାରୁନାହାନ୍ତି, ଅନର୍ଯ୍ୟତ ପାଣି ଚାଲୁଛି, ବର୍ଷା ଦିନ ଜୋର ପାଣି ଆସୁଛି, ତା ବାଦ ବି ପାଣି ରେଗୁଲାର ଚାଲିଛି, ଯଦି ଚାଲିଛି ଆଉ ପାଣିଟା ଡ୍ୟାମ୍ରେ ଠିକ୍ ରହିବା ଲାଇନ୍ରେ ରହୁନି, ଯେତେବେଳେ ବର୍ଷା ଦିନରେ ଆମର ପାଣି ଯେତେବେଳେ ଦରକାର ହେଉଛି ସେଇ ଟାଇମ୍ଟାରେ ପାଣି ଯେତେବେଳେ ଖୋଜୁଛୁ ନା ଉଠୁନି ପଡ଼ୁନି, କମ୍ ପାଣି ଆସୁଛି, ସେପଟେ କୁଆଡ଼େ ହେଇପାରୁନି। ଚାହୁଁଛୁ କ'ଣ, ସେ ଯେଉଁ ଡ୍ୟାମ୍ ଆମର ପ୍ରଥମ କଥା ହେଲା ସେ କବାଟଟା ନିହାତି କେମିତି ଠିକ୍ ହେବା କଥା, ଦ୍ୱିତୀୟରେ ଯେଉଁଗୁଡ଼ାକ ୱାର୍ଲ୍ଡ ଯେତିକି ହେଇଛି ଅବଶିଷ୍ଟ ଫାଙ୍କା ଯେଉଁଟା ରହିଛି ସେଟା ଯେଉଁ ୱାର୍ଲ୍ଡ ମୁଣ୍ଡାମୁଣ୍ଡି ହେଇକି ତା ନଳିଆ ଠିକ୍ ହେଇଯାଆନ୍ତା, ସେ ଠିକ୍ ଲାଇନ୍ ପାଣି ଆସନ୍ତା, ସେଟା ଜମା ଠିକ୍ କୁଟା ହେଇନାହିଁ, ଯଦି ନ ହେଇଛି ସେ ହଇରାଣ, ସେଇଥିପାଇଁ ହଇରାଣଟା ହେଉଛୁ, ସେଟା ନିହାତି କେନାଲ କ୍ଲିୟର ହେବା କଥା, ସେ କବାଟଟାକୁ ଠିକ୍ କରିବା କଥା। କେନାଲର କୌଣସି ପ୍ରକାର ଠିକ୍ ଭାବରେ କିନା ଯେପରି ଭାବରେ କିନା କେନାଲ କରିବା କଥା, କେନାଲରେ ଛୋଟ ଗୁଡ଼ିକ କି ତା'ର ଯେଉଁ ପ୍ରକାର ଫଲ ଗୁଡ଼ିକ ରହିଛି ତାକୁ ଠିକ୍ ଭାବରେ କିନା ପାଣି କି ବନ୍ଦ କରିବା ଏବଂ ପାଣିକି ଭାବେ ଠିକ୍ ଭାବରେ ଛାଡ଼ିବା, ନୀତି ନିୟମ କିଛି ସେମାନେ ଡିପାର୍ଟମେଣ୍ଟ ସ୍ତରରେ ରଖିଲେ ନାହିଁ, କିନ୍ତୁ ଚାଷୀ ସମ୍ପୂର୍ଣ୍ଣ ରୂପରେ ହତାଶ ସେଥିରେ କିନା ହେଲେ, ଚାଷରେ କିନା ଧାନ ଫସଲ କଲେ ଧାନ ପାଇଲେ ନାହିଁ କି ମୁଗ ଫସଲ କଲେ ପାଣିରେ ପଚିଗଲା, ସମସ୍ୟାର ଯଦି ସମାଧାନ ନ କରନ୍ତି ତାହେଲେ ଆମେ ବାଧ୍ୟ ହେବୁ କୃଷକମାନଙ୍କୁ ନେଇ ରାଜରାସ୍ତାରେ ଓହ୍ଲାଇବୁ, ଅଫିସ ଘେରାଉ କରିବୁ ଏବଂ ଦୃଢ଼ ଭାବରେ ଚାଷୀ ପଦକ୍ଷେପ ଆମେ ନେବୁ, ଆଉ ଆମ ପଦକ୍ଷେପ ବ୍ୟତୀତ ଆମର ଆଉ କିଛି କରିବାର ନାହିଁ। ଡ୍ୟାମ୍ ଗେଟ୍ ପାଇଁ ହନ୍ତସନ୍ତ ଚାଷୀ, ବାରମ୍ବାର ଅଭିଯୋଗ ପରେ ବି ନା ବିଭାଗୀୟ କର୍ତ୍ତୃପକ୍ଷଙ୍କ ଏଥିପ୍ରତି ନଜର ଅଛି, ନା ସମାଧାନ ପାଇଁ ଅଛି ଆନ୍ତରିକତା, ତେବେ ତୁରନ୍ତ ଏନେଇ ଦୃଷ୍ଟି ଦେଇ ସମାଧାନ କରିବାକୁ ଚାଷୀମାନେ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରାରୁ ଅବିନାଶ ସତପଥୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।